ଦର୍ଶକ ବନ୍ଧୁ, ଆପଣମାନେ ଗତ 2 ଦିନ ତଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପଲଙ୍କ ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଧିକାରୀ ଭଗବାନ ରଥ, ଯାହାଙ୍କ ନାଁରେ ଏ ଭିଡ଼ିଓଟି ଭାଇରାଲ ହୋଇଥିଲା, ଆପଣମାନେ ଦେଖିଥିଲେ ଏ ଭିଡ଼ିଓଟିକୁ। କିନ୍ତୁ ଏ ଭିଡ଼ିଓ କେତେ ସତ୍ୟାସତ୍ୟ ଏବଂ କ'ଣ ରହିଛି, କାହିଁକି ଏଭଳି ଭିଡ଼ିଓ ଉତ୍ତୋଳନ କରାଗଲା, ଏହା ଉପରେ ପୂର୍ଣ୍ଣ ତଥ୍ୟ ଆମେ ସଂଗ୍ରହ କରିଥିଲୁ। ହେଲେ ପଲଙ୍କ ଗ୍ରାମ ପଞ୍ଚାୟତର ଯେଉଁ ପଲଙ୍କ ଗ୍ରାମର ଯେଉଁ ଲୋକ ଯାହାଙ୍କ ଘରେ ଝାଉଁ ବଲା ଦେଇ ବିଲ୍ କରୁଥିଲେ ଭଗବାନ ରଥ, ଏହା ଉପରେ କାରଣ କ'ଣ ଥିଲା ଆଉ କ'ଣ ରହିଛି, ଏହା ଉପରେ ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ଆମେ ଗାଁରୁ ଜଣେ ଯୁବକଙ୍କ ଠାରୁ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ହଁ, ଭାଇ, ଟିକେ ପରିଚୟ। ଆଜ୍ଞା, ମୋ ନାଁ କୈଳାସ ଚନ୍ଦ୍ର ପଲେଇ, ଘର ପଲଙ୍କ, ପଲଙ୍କ ପଞ୍ଚାୟତ। ହଁ, ମୁଁ ଗତ 2 ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁ ପଞ୍ଚାୟତ ଅଧିକାରୀ ଆପଣଙ୍କ ଗାଁକୁ ଆସିକି ଘରେ ଝାଉଁ ଭଲା, ଯେଉଁ ଛାତ ଘର ଥିବା ସେ ଘରେ ଝାଉଁ ଭଲା ଦେଇ ବିଲ୍ କରିବା ଗୋଟେ ଭାଇରାଲ ହେଉଥିଲା ଖବରଟିଏ। କ'ଣ ଏଇ କଥା ସତ୍ୟ କେତେ, ମିଥ୍ୟା କେତେ, କ'ଣ ସେ ରହସ୍ୟ? ଆଜ୍ଞା, ଆକ୍ଚୁଆଲି ସତ୍ୟ ସେଥିରେ କୌଣସି ସତ୍ୟତା ସେଥିରେ ନାହିଁ। ଆକ୍ଚୁଆଲି ସେ ଘର ସେ ଲୋକ ପାଇବା ପାଇଁ ତା ନାଁରେ ୱାର୍କର ଆସିଥିଲେ। ତାକୁ ଘର ମିଳିଛି ସରକାରଙ୍କ ତରଫରୁ। ଘର ତାକୁ ମିଳିବା ଦରକାର ଥିଲା, ତାକୁ ଘର ବି ମିଳିଛି, ତା ନାଁରେ ବି ଘର ଆସିଛି। କିନ୍ତୁ ସେ ଯେଉଁ ଆମର ସରକାରୀ ଅଧିକାରୀ ଯେଉଁମାନେ, ଆମର ଯେଉଁ ସେକ୍ରେଟେରୀ ଆମର ଯାଇଥିଲେ, ଭଗବାନ ବାବୁ ଯାଇଥିଲେ ତାଙ୍କର ଚେକ୍ କରିବା ପାଇଁ, ଦେଖିବା କ'ଣ ଘରଟା କେମିତି ହେଇଛି, ସେଇ ଅବସ୍ଥାରେ ଯାଇଥିଲେ ଘର ଦେଖିବା ପାଇଁ। ସେଥିରେ କୌଣସି ଅନିୟମିତ ନାହିଁ। ସେଥିରେ କୌଣସି ସିଏ ପାଇବା ପାଇଁ ଯୋଗ୍ୟ। ସେମାନଙ୍କର କୌଣସି ଗୋଟେ ଏମିତି ନାହିଁ ଯେ ସେ ଗୋଟେ ବଡ଼ ଲୋକ ତାଙ୍କର ପାଇଯାଇଛନ୍ତି କି ସେ କ'ଣ। ତାଙ୍କ ପାଇଁ ସେ ଘର ଆସିଥିଲା, ସେ ଘର ପାଇବା ପାଇଁ ଯୋଗ୍ୟ। ସେ ବହୁତ ନିରୀହ ଲୋକ, ସେମାନେ ବହୁତ ଗରିବ ଲୋକ, ତାଙ୍କୁ ଘର ହିଁ ମିଳିବା ଦରକାର। କିନ୍ତୁ ଇଏ ଯେଉଁ ଯାଇଥିଲେ, ବାବୁ ଆମର ଯାଇଥିଲେ ସେଠିକି, ଆମର ସେକ୍ରେଟେରୀ ଯାଇଥିଲେ ସେଠି କୌଣସି ଗୋଟେ ଦେଖିବା ପାଇଁ, ତାକୁ ଅନ୍ୟ ଲୋକ ଯେଉଁମାନେ ସେଠି ପହଞ୍ଚିକି ତାକୁ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିକି ସେଠିକି କଥାଟାକୁ ଗୋଟେ ମୋଟା ଅଙ୍କ ଅଲଗା ପ୍ରକାର ଗୋଟେ କଥାକୁ ନେଇ ଚାଲିଗଲେ। କିନ୍ତୁ ଏଇଟା ସେଇଟା ସିଏ ପାଇବା ଘର ଯୋଗ୍ୟ ପାଇବା ପାଇଁ। ଆମେ କିନ୍ତୁ ଏତିକି ଚାହୁଁଛୁ, ଘର ସେ ଲୋକଟି ପାଉ। ଆଉ ଆମର ଯେଉଁ ଅଧିକାରୀ ଜଣେ ଅଛନ୍ତି, ଯେଉଁ ଆମ ପଞ୍ଚାୟତର, ତାଙ୍କୁ ବି କିଛି, ତାଙ୍କୁ ଯେଉଁଭଳି ସେଠି ଅପମାନ କରାଯାଇଛି, ମୋବାଇଲ ଭାଇରାଲ ହେଉଛି, ଭାଇରାଲ ଭିଡ଼ିଓ ସବୁ ଚାଲିଛି, ତାଙ୍କୁ କେମିତି ସମ୍ମାନ ମିଳୁ, ଏହା ହିଁ ଆମେ ଚାହୁଁଛୁ।